ଏ ବେଙ୍ଗ ମା, ସଖାଳୁ ରଡ଼ି ରଡ଼ି ମୋର ପେପର ଏ ମୁଣ୍ଡରୁ ସେ ମୁଣ୍ଡ ସଇଲାଣି, ଚା କପେ ପାଇଁ ଚା କପେ ହଉନି। ଲୋ ତମେ ସମୟର ବାଳ ପାଚିଲାଣି, ସଖାଳୁ ସଞ୍ଜ ଯାଏଁ ସଜ ହଉଛ ତମେ କାହା ପାଇଁ? ହଁ ଏ ମା ଝିଅ ମତେ ଟେନସନ୍ କରି ରଖିଛନ୍ତି, ସେପଟେ ବାହାର କଥା ବୁଝିବି ନା ଘର କଥା ବୁଝିବି? ସଖାଳୁ ଚା ମାଗିଲେଣି, ଆସି 8ଟା ବାଜିଲେଣି, ଚା କପି ମିଳୁନି। ଦିନ ରାତି ଖାଲି ସଜ ହଉଛନ୍ତି ବସି ମା ଝିଅ ଘର ଭିତରେ। ସଖାଳୁ କାହିଁକି ଚିଲଉଛ କହିଲ? ସଖାଳୁ ଯେତିକି ଜୋରରେ ତମେ ରାବୁଛ, କାଉ ବି ରାବିବନି। ସେପଟେ ବୋଉ ବସିଛନ୍ତି, ଟିକେ ଧୀରେ ସୁସ୍ଥେ କଥା ହୁଅ। ଆଉ ମୁଁ ଯଦି ପାଟି ଖୋଲିବି, ପ୍ରଳୟ ହେଇଯିବ ପ୍ରଳୟ। ଟିକେ ସଖାଳୁ ସ୍ନୋ ପାଉଡର ଲଗେଇବିନି? ହଁ, ମୋର ଦି ଦୁଇଟା ଝିଅ, ତମର ବାଳ ପାଚିଲେ ପାଚୁ, ମୁଁ ବିନା ସଜରେ ରହିପାରିବି। ନ ଖାଇଲେ ରହିବି, କିନ୍ତୁ ବିନା ସଜରେ ରହିପାରିବିନି। କିଲୋ ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଆଉ ଘରଣୀ ଯଦି ସଜ ନ ହବ ହେବ କେମନ୍ତେ? ଆଉ ତାଙ୍କ ଘର ସ୍ତ୍ରୀ ଲୋକ ଗୁଡା ସଜ ହେଲେ ଯାଇକି ଦୁଆର ମୁହଁରେ ମୁଣ୍ଡୁଛ, ମୁଁ ସଜ ହେଲେ ସହି ପାରୁନାହାନ୍ତି। ଆଉ କହିଲ କାଣ ହେଲା, କହିଲ କାଣ ହେଲା, ଏଇଠି ବସିଲି କୁହ। କଥା ହଉଛି ଆମର ସେ ଝିଅ ପାଇଁ ଯୋଉ ବାହାଘରଟା ଲାଗିଛି, ଆସୁଛି କୋଉଠୁ? ଦିନ ରାତି ଫୋନ କରୁଛନ୍ତି, ଫୋନ କଲେ ପଚାରୁଛନ୍ତି କୋଉଠୁ ଆଇଲ, କୋଉଠୁ ଜାଣିଲ, ଝିଅ କେମିତି ପାଇଲ, କ'ଣ କଲ, ଝିଅକୁ ଦେଖିଲ କେମିତି? କିଛି ନାହିଁ, ଫେସବୁକରୁ ଆମେ ଝିଅକୁ ଦେଖିଦେଇଛୁ, ଝିଅ ଆମର ପୁରା ପସନ୍ଦ ହେଇଛି, କିଛି ଆମର ଦରକାର ନାହିଁ, ଏଇ ଲକଡାଉନରେ ବି ବାହାଘର କରିଦେବା। ଲୋ ସେ ମାଧିଆ ବାପା ଯୋଉ ମଧ୍ୟ ଥିବା, ତାକୁ ପଚାରିଲାକୁ ଯା ନେଇକି ଯା, ଝିଅ ଫଟୋଟା ନେଇକି ଯା, ଆଉ ସେ ପୁଅ କିଏ କ'ଣ କେଉଁଠି କ'ଣ କରୁଛି ସବୁ ବୁଝି ବାଝିକି ଆସିବୁ। ଆସିକି କହୁଛି ସେ ପୁଅ ଘର କହିଲେ ପୁଅ ତାର ଅଲଗା ଆଡ଼େ ଠିକ୍ କରୁଛି, ଆଉ ଅଲଗା ଆଡ଼େ ଠିକ୍ କରୁଛି ତ ଆମକୁ କାଇଁ ଫୋନ୍ କରୁଛି? ସେ କ'ଣ ସେ ମୋବାଇଲରେ କ'ଣ ଫଟୋଟା ନେଇକି ଯାଉଛି, କି ଫଟୋ ନେଉଛି, କ'ଣ ଯାଉଛି? ସେ ଦି ଭଉଣୀ ଦେଖୁଛନ୍ତି, ଟିକେ ପଚାରିଲୁ ସେ କ'ଣ ଫଟୋ ନେଇକି ଯାଉଛି, କ'ଣ କରୁଛି, ଟିକେ ବୁଝାବୁଝି କଲୁ। ବୋଉ ବାପା, ମୁଁ କହିବି କାହିଁକି ହଉଛି, କିନ୍ତୁ ଗୋଟେ ପ୍ରମିସ କର। ମୁଁ ଆମାଜନରୁ ଗୋଟେ ମଗେଇଛି ଡ୍ରେସ ଟା, ତା ପେମେଣ୍ଟ ଟା ଯଦି ତମେ କରିବ ତାହେଲେ ମୁଁ କହିବି ଦିଦିର ବାହାଘର କାହିଁକି ଭାଙ୍ଗୁଛି। ଦିଦିର ପ୍ରପୋଜାଲ ଗୁଡା ଫେସବୁକ ରୁ ଆସୁଛି, ସେ ବା ଫେସରେ ଫିଲ୍ଟର ଲଗେଇକି ଫଟୋ ଗୁଡା ପୋଷ୍ଟ କରୁଛି ତ। କିନ୍ତୁ ମାଧ୍ୟ ମଉସାକୁ ଆଧାର କାର୍ଡର ଫଟୋ ଦେଇଛି, ସେଥିପାଇଁ ମନା କରୁଛନ୍ତି। ଆଧାର କାର୍ଡର ଅରିଜିନାଲ ଫେସଟା ଆସୁଛି ତ, ସେଥିପାଇଁ ପ୍ରବ୍ଲେମ ହଉଛି। କଣ ହେଲା? ସେ ଆଧାର କାର୍ଡ ଫଟୋ ଦେଇଛି, ସେ ଫଟୋ ଦେଖିଲେ ମୁଁ 2 ଦିନ ଉଠିବିନି ଡରିକି। ଦାନ୍ତ ଏଡ଼େରେ ନାକ ଏଡ଼େରେ ତାକୁ କୋଉ ପୁଅ ପସନ୍ଦ କରିବେ? ଫେସବୁକରେ କଣ ଲଗେଇକି ଫଟୋ ଦେଇ ଦଉଛି ଯେ, ତାକୁ ସେ ଆଧାର କାର୍ଡ ଫଟୋକୁ ସାଙ୍ଗେ ସାଙ୍ଗେ ଫୋପାଡ଼ୁ। ଆମର ଆଧାର କାର୍ଡ ଦରକାର ନାହିଁ, ଆଧାର କାର୍ଡ ମାଗିଲେ କଣ? ଆମ ଆଧାର କାର୍ଡ ହଜିଯାଇଛି, ବାତ୍ୟା ବନ୍ୟାରେ ପଳେଇଛି। ବୋପା, ସେ ଫଟୋ ଦେଖିଲେ ମୁଁ ଉଠିବିନି, ତମେ ତ ଦେଖିନ ବୋଧେ। ଯାଅ ତ ଫଟୋ ଫୋପାଡ଼ିବ।